ପ୍ରବଳ ଥଣ୍ଡାରେ ଥରୁଛି ସାରା ଓଡ଼ିଶା, ଝାରସୁଗୁଡ଼ାର ଜନଜୀବନ ଅସ୍ତବ୍ୟସ୍ତ। ଆଗାମୀ ସପ୍ତାହ ପର୍ଯ୍ୟନ୍ତ ଶୀତ ଲହରୀର ନାହିଁ ନିସ୍ତାର। ପାହାଡ଼ିଆ ଅଞ୍ଚଳରେ 5 ଡିଗ୍ରୀ ତଳେ ରହିପାରେ ତାପମାତ୍ରା। ରାଜ୍ୟର ଅନ୍ୟାନ୍ୟ ସ୍ଥାନଗୁଡ଼ିକରେ ମଧ୍ୟ ତଳମୁହାଁ ରହିବ ପାରଦ। ଭାରତୀୟ ପାଣିପାଗ ବିଜ୍ଞାନୀ ଏଭଳି ଆକଳନ କରିଛନ୍ତି। ଆସନ୍ତା 18 ତାରିଖ ଯାଏଁ ରାଜ୍ୟରେ ଶୀତ ଲହରୀର ସମ୍ଭାବନା ଅଧିକ ରହିଛି। ସେହିପରି 19ରୁ 25 ତାରିଖ ଯାଏଁ ରାତି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ରାଜ୍ୟରେ ପାରଦ ଲଗାତାର ନିମ୍ନଗାମୀ ହେବାରେ ଲାଗିଛି। ଶୀତ ଲହରୀରେ ଅସ୍ତବ୍ୟସ୍ତ ହୋଇଛନ୍ତି ରାଜ୍ୟବାସୀ। ପାରଦ ସ୍ତର ସେମିଳିଗୁଡ଼ାଠାରେ 3.5 ଡିଗ୍ରୀ ରେକର୍ଡ ହୋଇଛି। ଜିଲ୍ଲା ଉଦୟଗିରିରେ ପାରଦର ସ୍ତର 4 ଡିଗ୍ରୀ, ଫୁଲବାଣୀରେ 5 ଡିଗ୍ରୀ, ଚିପିଲିମାଟାରେ 6 ଡିଗ୍ରୀ, ଝାରସୁଗୁଡ଼ାରେ 6.8 ଡିଗ୍ରୀ, ରାଉରକେଲାରେ 6.6 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ରେକର୍ଡ କରାଯାଇଛି।